ସବୁ ଆଇଲେ ରେ, ସବୁ ଆଇଲେ ରେ, ମୋବାଇଲ ଫୋବାଇଲ ଛଡ଼େନି ଯେ ମାରି ଏଇଖିନା ଗୁଦ ଗାଦ କରି ମାନେ ମଟି ତାର ଏଠି ପୁରୀର ସବୁଆଡ଼େ ମୁଣ୍ଡ ଗଡ଼ା ଦେଉଛି, ମାନେ ସବୁବେଳେ ବାର୍ଗେନିଂ କରି କରିକି ଖାଇବା ପାଖରେ ବି ବାର୍ଗେନିଂ। ତ ହାଏ ହ୍ୟାଲୋ ନମସ୍କାର, କେମିତି ଅଛୁ? ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଏଇଠୁ। ଏବେ ଆମେ ଆସିକି ତିନି ଜଣ ଏବେ ଆମେ ପୁରୀ ଆସିଛୁ। ଆଉ କାଲି ଟିକେ ବ୍ୟସ୍ତ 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 କ'ଣ ମାନେ ଯେଉଁ ଟ୍ରେନ୍ ଇଏରେ ଧକ୍କାଧକ୍କି ହେଇଥିଲା। ଆଉ ତ ବ୍ଲଗ୍ ମୁଁ ଷ୍ଟାର୍ଟ ଏବେ କରୁଛି ଆସିକି ପହଞ୍ଚିକି, ଆଉ ସେଠୁ ଆରମ୍ଭରୁ କିଛି ମୁଁ କରିନାହିଁ। ତ ଦେଖନ୍ତୁ ଆମେ ଆସିକି ଗାଧେଇ ପାଧେଇ ହେଇକି ପୁରା ରେଡ଼ି ରୁମ୍ ଫୁମ୍ ନେଇକି, ତ ଏବେ ଆମେ ଖାଇବା ଆଣିତେ ଆସିଲା ଆମର ବଣ୍ଟି ଆଉ ଆମ ରାକେଶ ସାଙ୍ଗ ଦିଜ ଦେଖୁଛି ବ୍ୟାକ୍ କରିକି ଦେଖାଉଛି। ତା'ପରେ ଆଉ ଯୁଆଡ଼େ ଯିବୁ ଚାରିଟା ବେଳକୁ ନିଦ ଠିକ୍ ହେଇନାହିଁ, ନିଦ ଖର୍ଚ୍ଚ ଆମେ କରିବୁ ଆସ। ତ ଏବେ ଆମର ଏଇ ଖାଇବା ଏବେ ରେଡ଼ି, ଖାଇବା ଏବେ ଟିକେ ଟିଫିନ୍ ଫିନ୍ କରିଦେଇକି ଖାଇଦେବା, ଟିକେ ଶୋଇ ପଡ଼ିବା। ତୋର ରାକେଶ ଲୋକ କାମ କରୁନି, ଯାହା କ'ଣ କରୁଛ ମୁଁ କରୁଛି, ରୁମ୍ ବୁଝି ଖାଇବା। ହଁ ବଣ୍ଟି ଟିକେ କାହିଁକି ନା, ବଣ୍ଟି ଟିକେ ଏଥର 6-7 ବର୍ଷ ପରେ ପୁରୀ ଆସିଛି ନା ତା ଜୀବନର, ସେଥିପାଇଁ ସିଏ ଏଥର ସବୁ ବୁଝାବୁଝି ଟିକେ କରୁଛି। ଜୀବନ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ସେଇଆ, ସେଇଥିପାଇଁ ସିଏ ହଁ ସ୍କ୍ୱାଡ଼ ଯାଇନି ତା ଜୀବନର। ଆଉ ସେ ଗୋଟେ ଡାଲି ନା ଆଞ୍ଚନା କ'ଣ, ଡାଲି ନା କ'ଣ ସେଇ ସମ୍ବର ଆଉ ସମ୍ବର ଇଏ ଭୁବୁନି। ତ ଖାଇଦେବା, ଭୋକ ଯେଉଁ ଲାଗିଲାଣି ଖାଇଦେଇକି ସେ ଟିକେ ରେଷ୍ଟ ନେଇଯିବା, ଶୋଇ ଶୁଆ ହେଇକି 4-5ଟା ବେଳକୁ ଗଲେ ତା'ପରେ ଠାକୁର ବି ଦର୍ଶନ ଏପର୍ଯ୍ୟନ୍ତ କରିନାହୁଁ। ଠାକୁର ଦର୍ଶନ କରିକି ସମୁଦ୍ର ଆଡ଼ିକି ଗଲେ ଦେଖେଇବି ଆଉ। ତ ଫାଇନାଲି ଏବେ ଆମେ ଆସିକି ଟିକେ ରେଷ୍ଟ ଫେଷ୍ଟ ନେଇକି ଏବେ ଆମେ ଯାଇଥିଲୁ ଟିକେ ମନ୍ଦିର, ମନ୍ଦିର ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିକି ଏବେ ଆସିଲୁ। ଟାଇମ୍ ଆସି ହେଲାଣି 5:50, 4 କତୁରୁ ଗଲୁଣି, ହେଲାଣି ଆସି 5:50, 6 ହେଇଗଲାଣି। ତ ଗୋଡ଼ ଗୁଡ଼ା ଅବସ୍ଥା ନାହିଁ, ପୁରା ଯେଉଁ ଖରାରେ ତାତିକି ପୁରା କାଙ୍କି ସିଝା। ଆଉ ବଣ୍ଟି ବାବୁ ଆପଣ ଯାହା ଭଲସେ ପୁରା ମନ୍ଦିର ଫନ୍ଦିର ବୁଲିକି ଆଇଛନ୍ତି ତ 6 ବର୍ଷ ପରେ ଭଲସେ ସବୁ ଠିକ୍ ଠାକ୍ ଦେଖିକି ସବୁ ଆଇଛନ୍ତି ତ ନାହିଁ। ତମକୁ ମୁଁ ବୁଲେଇନି, ହଉ ହେଲା ହଉ ହେଲା, ତମକୁ ଆମେ ବୁଲେଇଲୁ ନହେଲେ ଆମେ ତମକୁ ବୁଲେଇଲୁ, ତମେ ଆମକୁ ବୁଲେଇଲ। ଏବେ ସେ ବି ଯେଉଁ ଦେଖା ହବ ତା କ'ଣ ଟିକେ ଟିଫିନ୍ ଫିନ୍ କରିକି ଯିବା, ଭୋକ ବି ଯେଉଁ ନାଇଲାଣି ଯିବା, ଗରମ ହେଲାଣି ଘଣ୍ଟା ଦେଇକି ବସିଆଣିବା। ତ ଏବେ ଆମେ ଚାଲୁ ସି ବିଚ୍ ଟିକେ ବୁଲିବୁ, ଆମ ବଣ୍ଟି ପଡ଼ା ହାଫ୍ ପ୍ୟାଣ୍ଟ, ସେ ହାଫ୍ ପ୍ୟାଣ୍ଟ, ତାର ଗାଧି ନା ଗାଧି, ମୋର ଗାଧିଆର ନାହିଁ। ଆଉ ଆମ ଗାଧେଇବିନି କିନ୍ତୁ ଚିଲି ମାରିବା ହାଫ୍ ପ୍ୟାଣ୍ଟ ଇଏ ଛୁଆଟା କେହି ଗାଧେଇଲେନି, ମୁଁ ରୁମ୍ର ଗାଧେଇଛି, ଆମ ରୁମ୍ଟା ଟିକେ ଦେଖିଦେବି ଟଙ୍କା 5,000। ଗଜବ ବେଜେ ଦିଶା, ବହୁତ ମଜା ଆଜ୍ଞା। ହଉ ଚାଲ, ହଁ 2,500 କାହିଁକି 250 କ'ଣ ନା, ଏତେ କଥା ନୁହେଁ, ଚାଲ ଯିବା। ମୋ ଧନକୁ ଦେଖୁଛ ସେ ବାହାରେ ରହିକି ବି ଏତେ ଗୁରା ପଡ଼ିଯାଇଛି, ଏ ଥାଉ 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 ପଳିଆ। ପୁରୀର ଭ୍ୟୁ, ନାଇଟ୍ ଭ୍ୟୁ, ବଣ୍ଟିମଡ଼ା ଯେ ତେନ୍ତୁଳି ଗଡ଼, ଇଜେ ଭେରି ବରଗଛ ଶଳା ଡାଙ୍ଗ, ଗୋଟେ ତେନ୍ତୁଳି ଗଡ଼ କି ଆଉ ଇଏ ଗୋଟେ ଛୁଆ ଇଆର ପୁଣି ହାଟର୍ସ ଅଛି, ହଁ ହଁ ଭାଇ ଏଇଆ କଥା ଶୁଣିକି ସବୁ କମେଣ୍ଟ ଟିକେ ଦେବ, ଭଲ ଭଲ କମେଣ୍ଟ, ହଁ। ଆଉ ଏଇଭଳିଆ ପୁରୀର ନାଇଟ୍ ନାଇଟ୍ ତ ନୁହେଁ, ଇଭିନିଂ ଭ୍ୟୁ କେବେ ଲାଗୁଛି କୁହ ଟିକେ, କୁହ କ'ଣ ମସ୍ତ ଲାଗୁଛି। ତ ହ୍ୱାଇଟ୍ ଗ୍ଲାସ୍ ତମେ ନେବ, ଆମର ପଇସା ନାହିଁ, ଆମେ ଗରିବ ହେ ଭାଇ। ମଟିପଣା ଆମର ଏଠି ଆସିଛନ୍ତି ହ୍ୱାଇଟ୍ ଚଷମା ନେତେ, ଟୁକା ହେଇକି ଯିବ ଆଉ। ମଟିପଣା ଯାଉ, ତାଙ୍କର 80 ଟଙ୍କା ଦେଇକି ଗୋଟେ ଗ୍ଲାସ୍ ନେଇଛନ୍ତି। ଓ ରାପର ରାଜି ଭାଇ, ମୁଁ ବସ୍ତିକା ହସ୍ତି ବ୍ରୋ ପିଟନ୍ ବେବି ହିନ୍ଦୀ ବାଥରୁମ୍, ଆଉ ଖାଲି କହିତେ କିଛି ବ୍ଲଗ୍ଟା କରୁଛି କିଛି କହୁନାହିଁ ସେଥିପାଇଁ। ହଉ ଏବେ ଆମର ମଟିପଣା ଗଡ଼ ହେଇକି ଚାଲିଲେ ଆମେ ତାଙ୍କ ପଛର ତେନ୍ତୁଳି ଗଡ଼ ହେଇକି ଚାଲିଲୁ ଆଉ। ଭୋକ ନାଇଲା, ଟିକେ ଦହିବରା ଖାଇକି, ବଣ୍ଟି ତ ତାର ହିରୋ ହେଇକି ଟୁକା ହେଇ ଠିଆ ହେଇଛି, ଯିବା। ପୁଣି ବଣ୍ଟି ତାର ଏଠି ପୁରୀର ସବୁଆଡ଼େ ମୁଣ୍ଡ ଗଡ଼ା ଦେଉଛି, ମାନେ ସବୁବେଳେ ବାର୍ଗେନିଂ କରି କରିକି ଖାଇବା ପାଖରେ ବି ଦହିବରା ଖାଇଦେଇ। ଆମ ଘରେ ଯେଉଁ ଟେଷ୍ଟ ବି ଅଛି ଭଲ ଜିନିଷ, ପୁରୀରେ ଆମେ ଖାଉଛେ, ପ୍ଲେଟ୍ଟା ନେଉଛି 30 ଟଙ୍କା,
କିନ୍ତୁ ଭଲ ଦେଉଛେ, ମଟର ତରକାରୀ ଦେଉଛେ, ଦୁଇଟା ବରା ଦେଉଛେ, ଆଉ ତ ଜାଣିଛନ୍ତି ପିଆଜ ରସୁଣ ପଡ଼େଇ ଦେଇଛି ଆଉ ଖାଇଲା ବେଳେ ଏବେ ଆମେ ସି ବିଚ୍ ଆଡ଼ିକି ଚାଲୁ, ଆଉ ଲେଟ୍ରେ ତ ଠାକୁର ଦର୍ଶନ କଲୁ, ଏବେ ଟିକେ ସି ବିଚ୍ ଆଡ଼େ ଯିବା, ସି ବିଚ୍ରେ ଯାଇକି ଦେଖାଉଛି ଆଉ ସମୁଦ୍ର ପାଖକୁ ରାତି ହେଇଗଲା, ସେଥିପାଇଁ ଟିକେ ମଜା ନେବା ଚିଙ୍ଗିଡ଼ି ଖାଇବା, ମାଛ ଖାଇବା, ଆଉ ତାପରେ ଯାହା ବୁଲାବୁଲି କରିକି ଟିକେ ଯିବା ଆଉ ସେଥିପାଇଁ ଦେଖା ହଉନାହିଁ, ସେଥିପାଇଁ ସମୁଦ୍ର ଭିତରେ ଦେଖା ହଉନି ବଣ୍ଟି ଆପଣ ଟିକେ କୁଆଡ଼େ ଗଲେ ଆପଣ ଆପଣ କେମିତି ଆଜି ସମୁଦ୍ର କୂଳର ମଜାଟା ନେଉଛନ୍ତି, ଉପମ କରିଛନ୍ତି କିଛି ଗୋଟେ କୁହନ୍ତୁ। ମଜା ତ ପ୍ରବଳ, ଟିକେ ବେକାର କରି ଦେଖେ, ବେକାର ନୁହେଁ, ଏପଟେ ଜଣେ ବସିକି ଏଇଠି କାଉଣ୍ଟର୍ ଆଣି ମାଲଟା ବସିକି ପିଉଛନ୍ତି, ଏଇଟା ସବୁ ଠିକ୍ ନୁହଁ, କାହିଁକିନା ତୁମେ ଛୁଟିଆ ଛୁଆ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ହେଲା ଯେହେତୁ ଏଇଟା କେଉଁ ମାନେ ଗୋଟେ ଗର୍ବ କରିବା କଥା ନୁହେଁ ଯେ ତୁମେ ପାଞ୍ଚ ଜଣ ଆଡ଼େ କି ଦଶ ଜଣ ଆଗେ ମାଲଟା ପିଅ, କଥାଟା ବୁଝୁଛ କି ନାହିଁ, ଏଇଟା ଭାଇ ବ୍ଲଗ୍ ହେଉଛି, ତା କତୁରୁ କେହି ଭାଷଣ ଶୁଣୁନା, ତାପରେ ଅଲଗା କିଛି କହ ନା, ମୁଁ ବି ଗୋଟେ କ'ଣ ମନକୁ ଆଣେ ମୁଁ କହିଦେବି, କିନ୍ତୁ ଭୁଲ ବି ଠିକ୍ ହେଲା, କିଛି ଟେନସନ୍ ବାଘ ଠିକ୍ ହେଇଛି, ସେଥିପାଇଁ ଡାଟା ସିଏ ଏମିତି କରିଛି, ତ ବ୍ଲଗ୍ ନା ଆଉ କ'ଣ, ମୋ ବ୍ଲଗ୍ ପକେଇକି ଯାଇ ଦେଖି ଦିଅନ୍ତୁ ସବୁ କଲେଜ ବ୍ଲଗ୍, ଲାଷ୍ଟ ବ୍ଲଗ୍ଟା ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ, ଏଇଟା ଲାଷ୍ଟ ବ୍ଲଗ୍ ତ ଆଉ ତ କେବେ କଲେଜର ବ୍ଲଗ୍ ଆସିବନି, ଏଇଟା ଯାଇକି ଟିକେ ଦେଖିକି ଏନ୍ଜୟ କରନ୍ତୁ ଆଉ। ରାକେଶ ମୋ ଭାଇ, ତିନି ଜଣ ବଡ଼ ଭାଇ, ତିନି ଦିଅନ୍ତୁ ଆଉ, ହଉ ତାହେଲେ ଦୁଇ ସାରା ଦେଇଦିଅ, ମଣ୍ଟି ଘଣ୍ଟା ଆମର ଅର୍ଡ଼ର ଦେଉଛନ୍ତି, ଝାଲମୁଢ଼ି ଝାଲମୁଢ଼ିଟା ଅର୍ଡ଼ର ଦେଉଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ବସିକି ଚିଲି ମାରି ଆଉ ତମଟେ ଘଣ୍ଟା ଆଉ ଟିକେ ବସିକି ଚିଲି ମାରିଦେଇ ପଳେଇବା ରୁମ୍କୁ, ଯାଇ ପିଇକି ଖାଇ ପିଇକି ହୋଟେଲରୁ ପାର୍ସଲ ଫାର୍ସଲ ନେଇକି, ଆଉ ତମେ ଯେଉଁ କ'ଣ କହୁଛ, ଯାହା ବି ନେଇକି ନେଇକି ବସିକି ଖାଇ ପିଇକି ଶୋଇ ପଡ଼ିବା ଆଉ। କ'ଣ ଏତେ ହେନସନ୍ ଦେଖାଉଛୁ, ଦଶ ଘଣ୍ଟା ପିନ୍ଧାଇ ବୋଲି ଅଳ୍ପ ଦେଖାଉଛି, ହଉ ହେଲା, ଝାଲମୁଢ଼ି ଆସିଯାଇଛି, ଏଇଟା ଖାଇଦେବା, ହଁ ଆଉ ଇଏ ତ ଦେଖ ମୋ ଭାଇ ମଟି ପଡ଼ିଲା, ଇଏ ଆଗରେ ଖାଇଦେଲାଣି, ଆମ ଆମ ବି ଛଡ଼େଇକି ସେ ଗୋଟେ ଖାଇଦେବା, ଦିଟା ଖାଇବା କଥା କେହି କହୁନାହାନ୍ତି, ଏଇକି କହୁନାହାନ୍ତି, ଖାଇବା ପାଇଁ ଆସିଲା ବେଳକୁ ମୋତେ ଶୁଭନ କହିବି, କାହିଁକି ନା ବଟି ପଟା ବାହାର ପଇସା ଅଛି ନା, ବହୁତ ପେସା ହେ, ପଇସା ନାଇଁ ଖୋଲ ରହା, ହଁ ସିଏ ବହୁତ ଦେଖୁଛୁ ନା, ଖାଇ ଖାଇକି ଗୋଡ଼ ତେନ୍ତୁଳି ଗୋଡ଼ର ଖାଲିଟାରେ ହେଇଛି ନା, ଖାଉଛି ବୋଲି ତେନ୍ତୁଳି ଗୋଡ଼, ହଁ ବଢ଼ିଆ ହେଇଛି ଭାଇ, ଖାଲିଟାରେ ତେନ୍ତୁଳି ଗୋଡ଼ ହେଇଛି ନା ଖାଇବି। ତ ଏବେ ଆମେ ପଳେଇ ଆସିଲୁ ମନ୍ଦିରରୁ, ହେଇକି ସି ବିଚ୍ରୁ ବୁଲାବୁଲି କରିକି ସେଠି କ'ଣ ଖାଇଖୁଆ ଦେଇ ଟିକେ ପଳେଇ ଆସିବୁ, ଏବେ ରୁମ୍କୁ ରୁମ୍କୁ ଆସି ମାତା ପାତ ସବୁ ନେଇ ଆସିଛୁ, ଏଠି ଟିକେ ଖାଇଦେବୁ, ଖାଇଖୁଆ ଦେଇକି ତୋର ସୁବିଧା, କାଲି ତ ପଳେଇବା, କାଲି ପୁଣି ଗଲେ ଦେଖେଇବି, ଦେଖୁଛି ବ୍ୟାକ୍ କ୍ୟାମେରା କରିକି କ'ଣ ଖାଇବା ଆଣୁଛନ୍ତି ସବୁ, କ'ଣ ଖାଇବା ଆଣିଛନ୍ତି, ତ ପୁରୀକି ଆସୁଛନ୍ତି, ଆଣିଛନ୍ତି ଟିକେ ଖାଇବାର ନାହିଁ, ସେଥିପାଇଁ ଆଜି ବି କି ବାର ବାଜି ସୋମବାର, ହଁ ଆଜି ସୋମବାରଟା, ସେଥିପାଇଁ ସାଧା ମିଲ୍ ଖାଇଦେବା, ଖାଇଦେଇକି ଆଉ ଆସିକି ଟାଇମ୍ ଆସିକି ହେଲାଣି 11:30, ଖାଇବା ଦେଇ କାଲି ପୁଣି ଉଠିଲେ କାଲି ପଳେଇବା ଆଉ। ତ ଏବେ ଆମର ଖାଇବା ପିଇବା ଟିକେ ସରିଗଲା, ଶାନ୍ତିର ଯାହା ବୁଲାବୁଲି କରିକି ସି ବିଚ୍ରୁ ଠାକୁରଙ୍କ କତିରୁ ବୁଲାବୁଲି କରିକି ଆସି ପଳେଇ ଆସିଲୁ, ଆସିକି ପେଟ ଖାଇଦେଲୁ, ଖାଇଦେଇ ଆଉ ଟିକେ ରେଷ୍ଟ ନେବା, କାଲି ତ ଖାଲି ରେଷ୍ଟ ନେବୁ, ଖାଇସାରିଲା ପରେ ହଁ ପ୍ରୋଗ୍ରାମ କିଛି ନାହିଁ, ମୋବାଇଲ ଫୋବାଇଲ ଦେଖିବୁ, ଟିକେ ଫିଲ୍ମ ଫିଲ୍ମ ଟିକେ ଦେଖିଦେବୁ ଭାଇ, ଆଉ ଏ ତ ଟାଇମ୍ ତ ଶୋଇପଡ଼ିବ, ଟାଇମ୍ ବି ଆସିକି ହେଇଗଲାଣି କେତେଟା, 11:00 ହଁ 11:50 ହେଲାଣି, 12:00 ପାଖେ ବି ହେଲାଣି, ଆଉ କାଲି 10:00 କେତେ ଅଛି ଟ୍ରେନ୍, ପଳେଇବା ଆଉ କାଲି ଉଠୁ, ତାପରେ ଟିକେ ଠାକୁର ଦର୍ଶନ କରିକି ପୁଣି ଯେବେ ନା ନା ପୁଣି ଯେବେ ଠାକୁର କେତେ ଦିନ ମୁଲାକାତ ହଉଛ, ଭାଇ ମାନେ ଜଣେ ବ୍ଲଗ୍ ଦେଉଛ, କହିବନି କୋଉ ନମ୍ବର ଖୋଳ ଗଲା, ଲେଟ୍
ଠାକୁର ଦର୍ଶନ କରିବେ ଭୋଗରା ଯାପନ ଆମେ କିଣିନାହୁଁ ଆଉ ସବୁ କିଣିଦେଇଛୁ ଭୋଗରାଟା କିଣିନୁ ଭୋଗଟା କିଣିଦେବି ତାପରେ ସେଟା ଘରକୁ କଟିଯିବା ବାର ବାଇ ପୁରୀ ଆଉ ତାପରେ ଠାକୁର ଡୁରି ଲାଗିବ ହଁ ଡାଇରେକ୍ଟ ଷ୍ଟେସନରେ ଦେଖା ହବା ଆଉ ତ ରହିବ ଦେଖିବା କିଏ ଏବେ କିଏ ଅଛି ଶଳା ଦେଖଉଛି ୟାର ଟୁଙ୍ଗୁରୁ ଉଳମ ତ ଆମେ ଏବେ ରୁମ୍ ଛାଡ଼ିବା ଆମ ରେଡ଼ି ତାଙ୍କ ବିଛଣା ବିଛା କରିଦେଇକି ସବୁ ଇଏ ଏଇ ବଣ୍ଟି ପୋଡ଼ା ତାଙ୍କର ବାହାରିକି ଗାଧେଇ ପାଧେଇ ସେ ଏବେ ରେଡ଼ି ଦୁଇ ଦୁଇଟା ଚଷମା ଆଣିଛନ୍ତି ଗୋଟେ ହ୍ୱାଇଟ୍ ଗୋଟେ ବ୍ଲାକ୍ ବ୍ୟାଗ୍ ବା ମୋର ଏ ବ୍ୟାଗ୍ ଟଙ୍କା ହେଇଛି ଏବେ ରୁମ୍ ଛାଡ଼ିବା ଆଉ ଗାଧେଇ ପାଧେଇ ସାରିଲୁଣି ଆମେ ହଁ ମୋତେ ଲାଗୁଛି ଦେଖି ଗାଧିଲା ବେଳେ ହଁ ଗାଧିଲା ବେଳେ ଦେଖୁଛି ଆଉ କ'ଣ ପଳେଇବା ଆଉ 8 ହେଲାଣି 10:25 ଟ୍ରେନ୍ ଅଛି ପଳେଇବା ଭୁଆ ପୁଅଟି ନେଇକି ପଳେଇବା ଭୋଗ ନେଇନେବା ଆଉ ସବୁ ଭୋଗ ନେଇକି ପଳେଇବା ତା'ପରେ ରୁମ୍ ଛାଡ଼ି ଦେଇଛୁ ରୁମ୍ ଛାଡ଼ି ଦେଇକି ଏବେ ଟିକେ ପଳେଇବା ଏବେ ଆଉ ଟିଫିନ୍ ଟିକେ ଖାଇଦେବା ଖାଇଦେଇକି ତା'ପରେ ଯିବା ଆଉ ଦେଖନ୍ତୁ ସିମେଇ ଖାଇଲି ଖାଉଛି ବରା ଖାଇଲା ସେଟା କ'ଣଟା ପିଆଜି ବରା ପିଆଜି ବରା ବହୁତ ବର୍ଷର ସକାଳୁ ଉଠିବି ଯାହା ହଉ ଗାଧ ଗାଧା କରି କାମ ଫାମ ସାରିକି ଟିକେ ଖାଇଦେଇ ମିଳିଲା ଆପଣ ଇଚ୍ଛା ଆଉ ଟିକେ କ'ଣ କାମ ଫାମ ଅଛି ଟିକେ କିଣା କିଣି ଜିନିଷ ଟିକେ ଅଛି ଛୁଟିଆ ମୋଟିଆ ଠୁକ ମୋ ଜିନିଷ କିଣା କିଣି କରିଦେଇକି ହରିଷ୍ଠ କ'ଣ ତା ମାମୁଁ ପୁଅ ପାଇଁ ଗୋଟେ ଛୁଟିଆ ପଳାଟ ନେବ ଦାଦା ପୁଅ ପାଇଁ କ'ଣ ନେବ ନେଇକି ଟିକେ ପଳେଇବା ଡାଇରେକ୍ଟ ଷ୍ଟେସନ କରି ଗାଡ଼ି ଧରିକି ପଳେଇବା ଡାଇରେକ୍ଟ ଯାଇକି ଗୋଟେ ଦେଖେଇବା ଆପଣଙ୍କୁ ସେଇଠି ଦେଖା ହବ ବା ବାଏ ଏବେ ଆମେ ଚାଲୁ ସେ ଟାଟା କହିଦିଅ ପିଲେ ଜୟ ଜଗନ୍ନାଥ କହିଲି ଜୟ ଜଗନ୍ନାଥ କହିଲି ଜୟ ଜଗନ୍ନାଥ ଏପର୍ଯ୍ୟନ୍ତ କେତେବେଳେ ଗୋଟେ କହିଲ ଦେଖୁଛୁ ବର୍ତ୍ତମାନ ମନ୍ଦିର ବୁଲା ସରିଗଲା ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଯାଉଛେ ବର୍ତ୍ତମାନ ଦେଖନ୍ତୁ ବଡ଼ଦାଣ୍ଡ ଆମେ ବର୍ତ୍ତମାନ ଷ୍ଟେସନକୁ ଯାଉଛେ ବର୍ତ୍ତମାନ ଅଟୋ ମିଳିଲାନି ଏଇ ଗାଡ଼ିଟି ମିଳିଛି ଦେଖନ୍ତୁ ମୁଗ ବି କିଣି ସାରିଛୁ ଏତେ ଯେ ସେଇଟା ଗୋଟେ ଫଟୋ କିଣିଛେ ଆମେ ମଞ୍ଜି ପଣ୍ଡା ତାଙ୍କ ତା ଘର ପାଇଁ ଆଉ ଦେଖୁଛନ୍ତି ତ ବ୍ୟାଗ୍ ସବୁ ଭର୍ତ୍ତି ସବୁ ଜିନିଷପତ୍ର ମାନେ ବହୁତ ପଇସା ବି ପାଖରେ ନାହିଁ କିନ୍ତୁ ଜିନିଷପତ୍ର ପ୍ରବଳ ତା'ପରେ ଆମେ ବର୍ତ୍ତମାନ ସବୁ କିଣା କରି ଗଲା ଷ୍ଟେସନକୁ ଯିବା କିଛି ଟିଫିନ୍ କି ଯାହା ହେଲେ ଖାଇଛେ ଆରେ କେନା କ୍ୟା ଚାହତେ ହୋ ଖାଇକି ଆଇଲା ଖାଇଲା ପରେ ବି ଆମେ ବର୍ତ୍ତମାନ ଯିବା ତାପରେ ଯାଇକି ଟିକେଟ୍ କାଟିକି ଚାଲୁ ପୁରୀ ବାବା ପୁଣି ଦେଖା ହବ ବଞ୍ଚିଥିଲେ ତ ଏବେ ଆମେ ଟିକେ ତାରିଣୀ ଆସିଥିଲୁ ବିରଞ୍ଚାଇ ଆଣ୍ଡ ଜଗାଇ ଆଣ୍ଡ ମି ଆଜି ଆମେ ତିନି ଜଣ ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ପୁରା ଆଜି ଆମେ ଆସିଛେ ତାରିଣୀ ଆସିକି ଏଠି ବୁଲାବୁଲି କରୁଛୁ ଆସିଲୁ ଥଣ୍ଡାରେ କିନ୍ତୁ ଯିବୁ ଟିକେ ଗରମ ଖରାରେ ଆଉ ଭୋଗର କରିକି ଠାକୁରଙ୍କ ଘରୁ ପଳେଇ ଆସିଲୁ ଫଟୋ ଫଟୋ ଦୁଇଟା ଉଠେଇକି ବହୁତ କଷ୍ଟ ଅଭିରଞ୍ଜନ ତାର ସ୍ୱପ୍ନ ଥିଲା ହଉ ଯିବା ଆଉ ଭୋଗ ଫୁଟି ପିନ୍ଧେଇ ଯିବା ଭୋଗର ଟିକେ ନେଇକି ଆମେ ଘରୁ ବାହାରିଯିବୁ ଏଇଟା ପୁରୀ ବ୍ଲକ୍ ସହିତ ଏଇଟା ତାରିଣୀ ବ୍ଲକ୍ଟା ଇଏ ହବ ନା ମିଶିବ ତାପରେ ହବ ତ ବିସ୍କୁଟ୍ ଦିଆ ଚାଲିଛି ଏଠି ଗଡ଼ଚଣ୍ଡର ମାଙ୍କଡ଼ମାନଙ୍କୁ ୟାକୁ ୟାକୁ ଗୋଟେ ଦିଅ ସେ ପାଠ ଚାକୁଲି ଚାକୁଲି କଲାଣି ଓ ହଁ ଗିରି ସବୁ ଆଇଲେ ରେ ସବୁ ଆଇଲେ ରେ ମୋବାଇଲ୍ ଫୋବାଇଲ୍ ଛଡ଼େନି ଯେ ମା ଆଜି ଏଇକିନା ବହୁତ ଗାଧ କରୁଛି ଏବେ ଟିକେ ଗଡ଼ଚଣ୍ଡରୁ ଆସିକି ପହଞ୍ଚିଲୁ ଏବେ ଆସିକି ଟିକେ ମାଙ୍କଡ଼ ମାନଙ୍କୁ ଟିକେ ଏବେ ବିସ୍କୁଟ୍ ଟିକେ ଦେଉଥିଲୁ ଖାଇବା ପାଇଁ ତାପରେ ଟିକେ କ'ଣ ପଳେଇବା କୋଉଠି ହଦଗଡ଼ ଯାଇକି ରିଲ୍ସ ଫିଲ୍ସ କରିକି ତାପରେ ପଳେଇବା ଟାଇମ୍ ବେଶୀ ହେଇଗଲାଣି କେତେଟା 12:56 ଗୋଟେ ହେଲାଣି ଯିବା ଆଉ ଆସିଲାଣି 6 ଆଣ ଯିବା ଆଉ ଗରମ ତ ଜୋର ଆଉ କ'ଣ କହିବା ଆପଣ କହିଲା ଭୋକ ଲାଗିଲାଣି ଖାଇକି ଯିବା ତ ଏବେ ଆମେ ଗଡ଼ଚଣ୍ଡରୁ ଆସିକି ତାପରେ ଟିକେ ହଦଗଡ଼ରେ ଆସିକି ଟିକେ ଏବେ ରିଲ୍ସ ଫିଲ୍ସ ଟିକେ ବନାଉଛୁ ଆସିକି ଭାଇମାନେ
ଯାତ୍ରା କ୍ୟାମେରା ପାର୍ଟି ରହିଛ ମୋ ରିଲ୍ସ ସରିଗଲାଣି, ତାପରେ ବିରଞ୍ଚର ଆଇଫୋନ୍ ଟିକେ ଚାର୍ଜ ବି ସରିଗଲା। ଏବେ ଯିବା, ଟାଇମ୍ ଅଛି ହେଲାଣି 3 ଘର ଯିବା। ଆମର ପଖାଳ ଭାତ, ପଖାଳ ମାଛ ମାଛ ଭାତ ହେଉଛି, ବିରଞ୍ଚାଇଙ୍କର ଏଠି ଗରମ ଭାତ ଡାଲି ମାଛ ଆସିଛି, ସିଏ ଗରମ ଭାତ ଖାଇବେ। ଆଇ ଡୋଣ୍ଟ ଲାଇକ୍ ଦିସ୍, ଆଇ ଆମ୍ ଭେରି ପଖାଳ ଜଗାଇ। କେମିତି ଦହି ପଖାଳ ମାଛ ଭଜା କେମିତି ଲାଗିଲା? 4 ଆଡ଼େ ଖାଇବି ପୁରା ଶାନ୍ତି ଖାଇଦିଅ ଆତ୍ମାଶାନ୍ତି। ଆମର ଏଠି ବିରଞ୍ଚାଇ ଗରମ ଭାତ, ଆମର ମୁଁ ପୁରା ପଖାଳ ଭାତ ପୁରା ସଫା କରିଦେଇଛି, ପଖାଳ ଭାତ ପୁରା ସଫା ଚାଟିକି ସଫା କରିଦେଇଛୁ। ତ ଲାଷ୍ଟ ଏଣ୍ଡଟା କରତେ ଭୁଲି ଯାଇଥିଲି, ତ ପୁରୀଟା ମାନେ କ'ଣ କହିବି, ମାନେ ପୁରୀ ସବୁବେଳେ ଯାଇକି ମୁଁ ଆଉ ଏତେ ଭିଡ଼ିଓ ପକେଇଲିନି ଯେ ପୁରୀ, ତ ସେଥିପାଇଁ କମ୍ ଭିଡ଼ିଓ ଟିକେ ସାଙ୍ଗ ପିଲା କହିଲା ଯେ ବ୍ଲଗ୍ଟା କରେ ବୋଲି, ସେଥିପାଇଁ କଲି। ତ ଭିଡ଼ିଓଟା ଦେଖିଦିଅନ୍ତୁ କେମିତି କ'ଣ ହେଇଛି କହିବେ। ଆଉ ଭିଡ଼ିଓଟା ନୂଆ ଥିଲେ ଭିଡ଼ିଓଟା ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟାକୁ, ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।